ହଜାର ଆପଣଙ୍କ ଅଞ୍ଚଳରେ ଗ୍ରାଜୁଏଟ ଯେମିତି ଭାଇନା କହୁଛନ୍ତି ଏମ୍ ବି ଏ କରିକି ବସୁଛନ୍ତି। 2019 ମସିହା ଜାନୁଆରୀ 9 ତାରିଖରେ ଆପଣଙ୍କୁ କୁହାଗଲା, ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ପ୍ରୋଜେକ୍ଟ ହବ, ଯେତେବେଳେ ଜମି ଆପଣମାନେ ଦେଲେ ସରକାରଙ୍କ ମୁହଁକୁ ଅନେଇକି ଦେଲେ ନା କମ୍ପାନୀ ମୁହଁକୁ ଅନେଇକି ଦେଲେ, କାହା ଭରସାରେ ଜମି ଦେଲେ? ଯଦି 15 ବର୍ଷ ତଳେ ଜମି ଦେଇଥିଲେ, ଏ 15 ବର୍ଷ ପରର କ୍ଷତି ଏବଂ 15 ବର୍ଷ ପରର ଧୋକା କାହାକୁ ପ୍ରଶ୍ନ କରିବେ, କାହାକୁ ଜବାବ ମାଗିବେ? ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ମୋ ନାଁ ହେଉଛି ଦିବାକର ସାହୁ, ଖଣି ଆଫେକ୍ଟ ଉପର କୋଡ଼ିଙ୍ଗା ଗ୍ରାମବାସୀ। ମୁଁ କହିବାକୁ ଯାଉଛି ଯେ ଏବେ ଯେଉଁ ଜନଶୁଣାଣି କଲା ସରକାର, ଯେଉଁଟା କରିଛି ଆମକୁ ତାରବାଳ ଭିତରେ ରଖିକି ଆଉ ଜେଲ ହାଜତକୁ ରଖିକି ସେ ଜନଶୁଣାଣିଟା କରିଛି। ଆଜକୁ ଜନଶୁଣାଣି କରିକି 2 ମାସ ହେଲାଣି, 2 ମାସରେ ଆମେ କୌଣସି ପ୍ରକାର କ'ଣ ହେଉଛି, ଫ୍ୟାକ୍ଟ୍ରି ପାଇଁ କଲା କି ମାଇନ୍ସ ନେବା ପାଇଁ କଲା କେଉଁଟା, ସେଇ ବିଷୟରେ ଆମେ କୌଣସି ପ୍ରକାର ଜାଣିପାରୁନୁ ତଥ୍ୟଟା। ପ୍ରକୃତରେ ଫ୍ୟାକ୍ଟ୍ରି କରିବ ନା ଖାଲି ମାଇନ୍ସ ଖୋଳି ନେବ, ସେଇଟା ଆମେ ଜବାବ ମାଗୁଛୁ। ଏଇଭଳି ମାଇନ୍ସ ଖୋଳି ଖୋଳି ନେଇ ନେଇକି ଚୋରି ଚାଲାଣ କରୁଛି, ବେନିୟମ ଖୋଳି ଚଲେଇଛି, ଆଉ 6 ସପ୍ତାହ ମଧ୍ୟରେ ସେ କହିଥିଲେ କି ଖଣି ବନ୍ଦ ହେବ ଆଉ ଫ୍ୟାକ୍ଟ୍ରିଟା ଚାଲିବ ବୋଲିକରି ନିଜେ ନବୀନ ପଟ୍ଟନାୟକ ଏ ଘୋଷଣାଟା କରିଥିଲେ। ଆଜି ପର୍ଯ୍ୟନ୍ତ ଏଇ 4 ବର୍ଷ ହେଲାଣି କ'ଣ ପାଇଁ କରିନାହାନ୍ତି, ଏ କଥା ଜବାବ ମାଗିବେ? ହଁ, ଏଇ କଥାଟା ଜବାବ ମାଗୁଛୁ ଆମେ ସରକାରକୁ ହିଁ। ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ପ୍ରକୃତରେ କିଛି କାର୍ଯ୍ୟକାରୀ ହେଇପାରୁନି ଆଜ୍ଞା। ଏବଂ ମୁଁ ଆମର ସମସ୍ତ ଅଞ୍ଚଳବାସୀମାନଙ୍କ ଥ୍ରୋରୁ ଆପଣଙ୍କୁ ଅନୁରୋଧ କରୁଛି, ଆମର ଏ ବାର୍ତ୍ତା ଯେମିତି ଆପଣ ରାଜ୍ୟ ସରକାରକୁ, ରାଜ୍ୟବାସୀକୁ ଜଣାନ୍ତୁ। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯେ ଗତ 2019 ମସିହାରେ ଜାନୁଆରୀ 9 ତାରିଖରେ ସେ ସ୍ୱୟଂ ନିଜେ ସେ ଘୋଷଣା କରିଥିଲେ ଯେ ରାୟଗଡ଼ା ଜିଲ୍ଲାର ଏଇ କଂସାଇଗୁଡ଼ା ଠାରେ ଗୋଟିଏ ମେଗା ପ୍ରୋଜେକ୍ଟ ହେବ, ଯାହାର ନାଁ ହେବ ଆଦିତ୍ୟ ଆଲୁମିନା ରିଫାଇନାରୀ। କାହିଁକି ଆମ ଅଞ୍ଚଳ ଆପଣ ଦେଖିପାରୁଥିବେ ଆଜ୍ଞା, ଖଣି ପ୍ରଭାବିତ, ଏଠାରେ ଭରପୁର ମାତ୍ରାରେ ଆଲୁମିନିୟମ ବକ୍ସାଇଡ଼ ଗଚ୍ଛିତ ହୋଇ ରହିଅଛି। ଓଡ଼ିଶା ଏବେ 4 ନମ୍ବରରେ ଅଛି ୱାର୍ଲଡ଼ରେ ଆମର ଖଣି ପ୍ରଡକ୍ସନରେ, କିନ୍ତୁ ଏଠାରୁ କ'ଣ ହେଉଛି ଦୁର୍ଭାଗ୍ୟର କଥା, ମାଇନ୍ସ ଚାଲିଛି। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ମାଇନ୍ସ ହେବ ଏବଂ ମାଇନ୍ସର ଯେଉଁ ର ମେଟେରିଆଲ ଅଛି ଏଇଠି ପ୍ରୋସେସ୍ ହେବ, ଏଇଠି ରିଫାଇନେରୀ ହେବା ପରେ ଯାଇକି ମାଲଟା ସିଆଡ଼କୁ ଯିବ, ଯାହାଫଳରେ କ'ଣ ହେବ, ସ୍ଥାନୀୟ ଲୋକଙ୍କର ଯେଉଁ ନିଯୁକ୍ତି ଆଶା ଅଛି ତାହା ପୂର୍ଣ୍ଣ ହୋଇପାରିବ ଏବଂ ଆର୍ଥିକ ବିକାଶ ହେବା ସହିତ ଆମର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ ଆଜ୍ଞା। କିନ୍ତୁ ଏ ଦୀର୍ଘ ଦିନର ଆଶା ଆମର ଆଶାରେ ହିଁ ରହିଯାଇଛି। କୌଣସି ପ୍ରତିନିଧି, ଜନପ୍ରତିନିଧି ଆମର ଆଜ୍ଞା କହିଲେ ଯେତେବେଳେ ସେ ପାର୍ଲିଆମେଣ୍ଟରେ ଥରେ ସ୍ୱର ଉତ୍ତୋଳନ କରିଥିଲେ, ଯେତେବେଳେ ପୁଣି ଥରେ ନିର୍ବାଚନ ଆସିବ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବେ, ଜାନୁଆରୀ 9ର ସେ ମିଛ କଥା ଆପଣମାନେ ଜବାବ ମାଗିବେ ନା ନାହିଁ? ଯେ ଏଇଟା ହେଉଛି 2 ନମ୍ବର ଜବାବ, ଆପଣ ପ୍ରଥମେ ଜବାବ ଦେଲେ କାମ ହେଲାନି, ପୁଣି ଥରେ ଜବାବ ଦେବେ କାମ ହେବନି। ଆମେ ନିଶ୍ଚୟ ଜବାବ ମାଗୁଛୁ, କିନ୍ତୁ ଆମେ ଜନସାଧାରଣ ଏହା ବି ନିଷ୍ପତ୍ତି ନେଇଛୁ, ଯଦି ଏଥର ମୁଖ୍ୟମନ୍ତ୍ରୀ ସ୍ୱୟଂ ଯଦି ଏଇ ଇଲେକ୍ସନ୍ ଜରିଆରେ ଆମକୁ ଭୂଆଁ ବୁଲାଇବାକୁ ଚେଷ୍ଟା କରନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି, କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ଇଲେକ୍ସନ୍ ବି ବର୍ଜନ କରିବା ଆଜ୍ଞା।